ପ୍ରକୃତି ଆମ ଜୀବନର ସବୁଠୁ ବଡ଼ ଉପହାର ହୋଇଥାଏ। ଗଛ ଆମକୁ ଅକ୍ସିଜେନ୍ ଦେଇଥାଏ, ନଦୀ ଆମକୁ ପାଣି ଦେଇଥାଏ ଓ ପକ୍ଷୀର ମଧୁର ସ୍ୱରରେ ଆମକୁ ଶାନ୍ତିର ଅନୁଭବ ହୋଇଥାଏ। ଆଜିର ଏପରି ମଡ଼ର୍ଣ୍ଣ ଦୁନିଆରେ ଆମେ ଟେକ୍ନୋଲୋଜିରେ ହିଁ ବିଜି ରହିଛୁ। ଏ ଟେକ୍ନୋଲୋଜିକୁ ଛାଡ଼ି ଆପଣ କେବେ ପ୍ରକୃତି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଦେଖିବେ ପ୍ରକୃତି ଆପଣଙ୍କୁ ବହୁତ ଶାନ୍ତି ଦେବ। ଆଜି ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଆମେ ଏଇ ଜାଗାକୁ ବୁଲିବା ଲାଗି ଯାଇଥିଲୁ। ସତ କହୁଛି ବନ୍ଧୁମାନେ, ଆମେ ଆଜି ବହୁତ ଶାନ୍ତି ଅନୁଭବ କରିଛୁ। ଏତେ ସୁନ୍ଦର ସନସେଟ୍ ଦେଖି, ଗୋଟେ ସାଇଡ଼୍ ଖାଲି ପାଣି ଆଉ ଗୋଟେ ସାଇଡ଼୍ରେ ବଣ ଜଙ୍ଗଲ, ପାହାଡ଼, ଚାଷ ବି ସେ ସାଇଡ଼୍ରେ ହେଉଥିଲା। ଏତେ ସୁନ୍ଦର ଲାଗୁଥିଲା, ଏତେ ଶାନ୍ତିର ପରିବେଶ ଥିଲା। ଏଇ ଜୀବନରେ ତ ଏହିପରିକା ଶାନ୍ତି ଟିକେ ଦରକାର, ଆଉ କ'ଣ ଦରକାର କୁହନ୍ତୁ ନା ବନ୍ଧୁମାନେ? ସେଠାକାର ଲୋକମାନେ ବି ଏମିତି ଏଇ ନଦୀରୁ ମାଛ ଧରୁଛନ୍ତି ଆଉ ପାହାଡ଼ର କୂଳରେ ଚାଷ କରିକି ସେ ନିଜର ଜୀବନଯାପନ କରୁଛନ୍ତି। ସେଠି କୌଣସି ହସ୍ପିଟାଲ ନାହିଁ, ନା ସେଠି ଗୋଟେ ମାର୍କେଟ ଅଛି, ନା କିଛି ବି ନାହିଁ। ସେଠି ଖାଲି ଗାଁ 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 ଆଉ ପାଣି ଗୋଟେ ସାଇଡ଼୍, ଆଉ ସେ ଗୋଟେ ସାଇଡ଼୍ରେ ସେମାନେ ଚାଷ କରୁଛନ୍ତି ଆଉ ସେମାନେ ବହୁତ ଖୁସିରେ ଅଛନ୍ତି। ଆମ ପାଖରେ ଯାହା ଅଛି, ଆମେ ସେଇଥିରେ ଖୁସି ହେବା ଦରକାର। ଆମେ ସେଇଥିରେ ଖୁସି ହେଲେ ଭଗବାନ ବି ଆମ ଉପରେ ଖୁସି ହେବେ। ରହିଲୁ, ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ସବସ୍କ୍ରାଇବ୍ କରନ୍ତୁ।